ଏବଂ ବଙ୍ଗଳାଦେଶ ସୃଷ୍ଟି କଲେ ୱାର୍ରେ, ଆଟମ୍ ବମ୍ ଟେଷ୍ଟ କଲେ, ସେମିତି ଏଇନା ରାହୁଲ ଗାନ୍ଧୀଙ୍କ କରିସୀମା ଏତେ ବ୍ୟାପିଲାଣି, ଆଉ ତାକୁ ଧରିଲା ଭଳିଆ ନରେନ୍ଦ୍ର ମୋଦି କାହିଁ ମୁଁ ଆଶା କରିପାରୁନି। ଚାରିଆଡ଼େ ବ୍ୟାପିଲାଣି, ଏ ପାଞ୍ଚ ଷ୍ଟେଟ୍ ଆସିଲା ପରେ ଇଣ୍ଡିଆ ଖେଳିଯିବ। ଓଡ଼ିଶା ଅବସ୍ଥା ଦେଖୁଛ, ଆମେ ଘର ଘର ଯାଉ, ଇଏ ଶରତ ପଟ୍ଟନାୟକ ଡାକରାରେ, ଚେଲା କୁମାର ଡାକରାରେ ଘର ଘର ବୁଲୁଛୁ। କ'ଣ ପାଇଁ ବୁଲୁଛୁ? ଦରଦାମ, ଆଇନ ଶୃଙ୍ଖଳା, ବେକାର ସମସ୍ୟା, ଚାଷୀ, କଂଗ୍ରେସ। ଆଗ ଆମେ ଦେବୁ ଜଳସେଚନ ପ୍ରାୟୋରିଟି, ଯେଉଁଟା ଜାନକୀ ପଟ୍ଟନାୟକ ଦେଇଥିଲେ। ଦ୍ୱିତୀୟ ଶିଳ୍ପ, ହଜାର ଦିନ ହଜାର କୋଟି ଦେଇଥିଲା ଜାନକୀ ପଟ୍ଟନାୟକ। ଆଜି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଦେଖ, ଖାଇବାକୁ ପାଉନଥିଲେ। ବାସୁମତୀ ଚାଉଳ, ୱାର୍ଲଡ ଫେମସ୍ ଚାଉଳ, ଆଜି ଡ୍ୟାମ୍ ହେଇଛି। ତେଣୁ କଂଗ୍ରେସର ଗୋଟେ ଭଲ ହାୱା ଆଇଲାଣି। ଆମେ ଦୁଇଟା ଏକ ତାରିଖ ଦିନ ଜଗନ୍ନାଥଙ୍କୁ ଯେଉଁ ଅପମାନ କରାଯାଉଛି, ଜଗନ୍ନାଥଙ୍କୁ ଯେଉଁ ନିନ୍ଦା କରାଯାଉଛି, ବଦନାମ କରାଯାଉଛି, ଦଶ ହଜାର ଲୋକ ନେଇକି ଆମେ କହିଲୁ ଚାରିଦୁଆର ଖୋଲିଦିଅ, ମରିଯାଉଛନ୍ତି ଲୋକ, ଅସ୍ତବ୍ୟସ୍ତ ହେଉଛନ୍ତି, ପିଇବା ପାଣି ମିଳୁନି, ଖରାରେ ଜଳି ଯାଉଛନ୍ତି, କିଛି କରାଯାଉନି। ତାପରେ ଆମେ ସଂକୀର୍ତ୍ତନ କରି ଆଧ୍ୟାତ୍ମିକରେ ଡାକିଲେ ହେଲାନି। ତୁଳସୀ ପତ୍ର ଲାଷ୍ଟକୁ ନେଇକି ଯାଉଛୁ ଏକ ତାରିଖ ଦିନ, ତାପରେ ଯଦି ନ ଖୋଲାଯିବ ଚାରିଦୁଆର, ରତ୍ନ ଭଣ୍ଡାର ଆମକୁ ଦେଖାଉଛ ସ୍କାନିଂ ଖୋଲା ପାଇଁ। କପିଳେନ୍ଦ୍ର ଦେବ ଯେତିକି ଆଣିଥିଲେ ଦକ୍ଷିଣ ଭାରତରୁ, ହୀରା ନୀଳାବତୀ ମାଳିକ ସୁନା ରତ୍ନ ଭଣ୍ଡାରରେ ଥୁଆ ହେଇଛି। ଜଗତର ନାଥ, ଜଗନ୍ନାଥ, ତମ ଫାଦର୍ସ ପ୍ରପର୍ଟି ଖୋଲିଦିଅ। ପୃଥିବୀ ଯାକ ଯେତେ ଚର୍ଚ୍ଚ ହିସାବ ଦେଇ ସାରିଲେଣି, ପୃଥିବୀ ଯାକ ଯେତେ ମସଜିଦ ବୁଦ୍ଧ ମନ୍ଦିର ଦେଲେଣି, ଇଣ୍ଡିଆର କେଦାରନାଥ, ବଦ୍ରୀନାଥ, ପଶୁପତିନାଥ, ତିରୁପତି ଫଟ ହିସାବ ଦେଇଦେଲେଣି, କେତେ ସୁନା ହୀରା ନୀଳା, ତେଣୁ କାହିଁ ଜଗନ୍ନାଥଙ୍କର ଦେବନି? ଖୋଲିଦିଅ, ସ୍କାନିଂ ଦେଖଉଛ, ଖୋଲିଦିଅ। ଯଦି ନ ହୁଏ ମୁଁ ସଭାପତିଙ୍କୁ ଅନୁରୋଧ କରିବି, ଅଲ୍ ଇଣ୍ଡିଆ ସଭାପତିକି, ଓଡ଼ିଶା ସଭାପତି ଶରତ ପଟ୍ଟନାୟକକୁ, ଦୁଇ ଲକ୍ଷ ଲୋକ ସିଂହିଦ୍ୱାର ଯଦି ମାନେ ତୁଳସୀ ପରେ ସରକାର ନ ଶୁଣନ୍ତି, ଚାରିଦୁଆର ନ ଖୋଲନ୍ତି, ରତ୍ନଭଣ୍ଡାର ନ ଖୋଲନ୍ତି, ତାହେଲେ ଦୁଇ ଲକ୍ଷ ଲୋକ ଚାରିପଟେ ଯାଇ ଘେରିକି ପୁରୀ ମାନେ ସହରବାସୀ ସେବାୟତମାନଙ୍କୁ ଧରି ଆମେ ଏଖରାଜ ମାଲବାଲା ଧରି ଓଡ଼ିଶାରୁ ବାହାରୁ ସମସ୍ତଙ୍କୁ ଡାକି ବସିବୁ। ଚାରିଦୁଆର ଖୋଲା ହେଲା ପରେ, ରତ୍ନଭଣ୍ଡାର ଖୋଲା ହେଲା ପରେ, ଭାରତ ସରକାର ହିସାବ ନେଲା ପରେ, ଜଣେ ଡିଷ୍ଟ୍ରିକ୍ଟ ଜଜ୍ ବା କଲେକ୍ଟର, ଏସ୍ପି ଏବଂ ସବୁ ସେବାୟତର ହିସାବ ଦେଖାଇ ଦିଅ, ରତ୍ନଭଣ୍ଡାରରେ ଏଇଆ ଅଛି।